हेलो बंधुगण चलतु आज आम आलोचना करवा एसएसबी पीजीटी ओडिया सिलेबस रे थिबा कवि दीनकृष्ण दास ओ रसकल्लोल संबंध रे एथि सहित आमे 30 गोटी एमसीक्यू टाइप क्वेश्चन मध्य आलोचना करवा ताहले चलंतु आलोचना करवा प्रश्न गुड़िक एवं तार उत्तर बंधुगण यदि भिडियोटी आपणक ज्ञानर परिसीमा को वृद्धि करथिबार अनुभव करते ताहले ଏହାକୁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଦୀନକୃଷ୍ଣ ଦାସ ଓ ରସକଲ୍ଲୋଳ। ଦୀନକୃଷ୍ଣ ଦାସ ଓଡ଼ିଆ ସାହିତ୍ୟରେ ଜଣେ ବରେଣ୍ୟ ବୈଷ୍ଣବ କବି ଭାବରେ ପରିଚିତ। ତାହେଲେ ଆମେ ମନେ ରଖିବା ଦରକାର ଯେ ଦୀନକୃଷ୍ଣ ଦାସକୁ ବୈଷ୍ଣବ କବି ଭାବରେ ମଧ୍ୟ ଜାଣନ୍ତି। ସେ ଖୋର୍ଦ୍ଧାର ଗଜପତି ରାଜା ଦିବ୍ୟସିଂହ ଦେବ ଅର୍ଥାତ୍ 1688 ରୁ 1715 ସମସାମୟିକ ଥିଲେ। ଦୀନକୃଷ୍ଣ ଦାସ ଜଣେ ସ୍ୱାଭିମାନୀ ଏବଂ ସ୍ୱାଧୀନ କବି ଥିବା ତାଙ୍କ ରଚନାରୁ ଜଣାପଡ଼େ। ଆମେ ମନେ ରଖିବା ଯେ ଦିବ୍ୟସିଂହ ଦେବଙ୍କର ରାଜୁତି ସମୟର ସେ ଥିଲେ ଜଣେ ପ୍ରସିଦ୍ଧ କବି। ଦିବ୍ୟସିଂହ ଦେବ 1688 ରୁ 1715 ମସିହା ମଧ୍ୟରେ ତାଙ୍କ ଭାଷାରେ କବି ଯା କରେ ମୂର୍ଖକୁ ସ୍ଥିତି ଏଥିରୁ ବଳି ନାହିଁ ବିପତ୍ତି ଏତିକି ପ୍ରତି ଛାତିରେ କାତି ମାରିବା ଭଲ ହୁଏ। ତାଙ୍କ କୃତି ଗୁଡିକ ମଧ୍ୟରେ ରସକଲ୍ଲୋଳ, ରସ ବିନୋଦ, ଆର୍ତ୍ତତ୍ରାଣ ଚୌତିଶ ଆଦି ପ୍ରଧାନ। ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର ସର୍ବୋତ୍ତମ କାବ୍ୟକୃତି। ମନେ ରଖିବା ଆମେ ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର ସବୁଠାରୁ ଶ୍ରେଷ୍ଠ କାବ୍ୟକୃତି ବୋଲି କୁହାଯାଉଛି ଓ ରୀତି ଯୁଗରେ ଏକ ମହତ୍ୱପୂର୍ଣ୍ଣ କାବ୍ୟ। ତାହେଲେ ଦୀନକୃଷ୍ଣ ଦାସ କେଉଁ ଯୁଗର କବି ଥିଲେ? ରୀତି ଯୁଗର କବି। ଶ୍ରୀକୃଷ୍ଣଙ୍କର ଲୀଳାକୁ ଆଧାର କରି ଏହି ରସକଲ୍ଲୋଳ ରଚିତ। ଏହି କାବ୍ୟର ପ୍ରତ୍ୟେକ ପାଦ ଆଦ୍ୟ ଅକ୍ଷର ହେଉଛି କ। ଏଠି ଆମେ ମନେ ରଖିବା ଦରକାର ମଧ୍ୟ ରସକଲ୍ଲୋଳର ପ୍ରତ୍ୟେକ ଆଦ୍ୟ ବର୍ଣ୍ଣ ହେଉଛି କ ଅକ୍ଷର ବିଶିଷ୍ଟ। ଏହି କାବ୍ୟରେ ବିବିଧ ଅଳଙ୍କାର, ରସ୍ତି, ରସରୀତି, ଧ୍ୱନି ଆଦିର ବିଚିତ୍ର ସମାବେଶ ଘଟିଥିବାରୁ ଏହା ପାଠକ ମାନଙ୍କ ପାଇଁ ଆକର୍ଷଣୀୟ ହୋଇଥାଏ। ତେଣୁ ଐତିହାସିକ ବିନାୟକ ମିଶ୍ର ରସକଲ୍ଲୋଳ କାବ୍ୟକୁ ଗୀତ ଗୋବିନ୍ଦ ସହ ତୁଳନା କରିଛନ୍ତି। ସେଭଳି ମୃତ୍ୟୁଞ୍ଜୟ ରଥଙ୍କର ଭାଷାରେ କଲ୍ଲୋଳେ ପଦ ଲାଳିତ୍ୟମ୍ କଥାଟି ରସକଲ୍ଲୋଳ କାବ୍ୟରୁ ଯଥାର୍ଥ ମର୍ଯ୍ୟାଦା ପ୍ରଦାନ କରିଛି। ରସକଲ୍ଲୋଳ ହେଉଛି ଓଡ଼ିଆ ସାହିତ୍ୟ ଜଗତର ରୀତିଯୁଗ ସାହିତ୍ୟ ସ୍ରଷ୍ଟା ମାନଙ୍କ ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ବା ଅନ୍ୟତମ ସ୍ଥାନ ଅଧିକାର କରିପାରିଛି। ତାହେଲେ ଚାଲନ୍ତୁ ଏହାର ଏମସିକ୍ୟୁ ଟାଇପ ପ୍ରଶ୍ନ ଗୁଡିକ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି ନିମ୍ନଲିଖିତ ପୁସ୍ତକ ଗୁଡିକ ମଧ୍ୟରୁ କେଉଁଥିରେ କବି ଦୀନକୃଷ୍ଣଙ୍କ ଜୀବନ ସମ୍ପର୍କରେ ଆଲୋଚନା କରିଛନ୍ତି ବା ରହିଛି? ରସକଲ୍ଲୋଳ, ରସ ବିନୋଦ, ଦାଢ୍ୟତ୍ୟ ଭକ୍ତି, କୃଷ୍ଣ ଦାସ ଜୀବନୀ। ଓକେ, କେଉଁଥିରେ କବି ଦୀନକୃଷ୍ଣଙ୍କର ଜୀବନ ସମ୍ପର୍କରେ ଆଲୋଚନା କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଦାଢ୍ୟତ୍ୟା ଭକ୍ତି। ଦୀନକୃଷ୍ଣ ଦାସ ଦି ଜଣ ନୁହେଁ ଜଣେ ବୋଲି କିଏ ଯୁକ୍ତି କରିଥିଲେ? ପ୍ରଥମ ଅପସନ ଶ୍ୟାମ ସୁନ୍ଦର ରାଜଗୁରୁ, ଦ୍ୱିତୀୟ ଅପସନ ବିଜୟ ଚନ୍ଦ୍ର ମଜୁମଦାର, ତୃତୀୟ ଅପସନ ବିନାୟକ ମିଶ୍ର, ଚତୁର୍ଥ ଅପସନ ଆର୍ତ୍ତବଲ୍ଲଭ ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି କହିଥିଲେ ଯେ ଦୀନକୃଷ୍ଣ ଦି ଜଣ ନୁହେଁ ସେ ହଉଛନ୍ତି ଜଣେ ବୋଲି ଆର୍ତ୍ତବଲ୍ଲଭ ମହାନ୍ତି କହିଥିଲେ। 3 নম্বর ପ୍ରଶ୍ନ ପୁରୁଷ ତମେ ଯାର ବାସ ନାମ ତାହାର କୃଷ୍ଣ ଦାସ ଜାତିରେ ଅଟଇ କରଣ ପଣ୍ଡିତ ବିବେକ ସୁଜାନ। ଦୀନକୃଷ୍ଣଙ୍କ ସମ୍ପର୍କରେ ଏହି ପଦଟି କିଏ କହିଥିଲେ? ରାମଦାସ, ଗୋପାଳ କୃଷ୍ଣ ପଟ୍ଟନାୟକ, ବ୍ରଜନାଥ ବଡ଼ଜେନା, ଅଭିମନ୍ୟୁ ସାମନ୍ତ ସିଂହାର। ଏହାର ସଠିକ ଉତ୍ତରଟି ହେଉଛି ରାମଦାସ। କେଉଁ ପୁସ୍ତକର କବିତା ଆବୃତ୍ତି କରିବା ଦ୍ୱାରା ଦୀନକୃଷ୍ଣ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିଲେ ବୋଲି ଲୋକେ ବିଶ୍ୱାସ କରନ୍ତି? କେଉଁ ପୁସ୍ତକ ଆବୃତ୍ତି କରି ସେ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ?
କମଳକାନ୍ତ ଚୌତିସା, ଆର୍ତ୍ତତାରଣ ଚୌତିସା, ଚକ୍ରଧର ବିଳାସ, ଜଗନ୍ନାଥ ଭାଗବତ। ଏହାର ସଠିକ ଉତ୍ତରଟି ହେଉଛି ଆର୍ତ୍ତତ୍ରାଣ ଚୌତିସା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ଦ ରସକଲ୍ଲୋଳ or waves of delight is most popular poem in ଓଡ଼ିଶା। ଏହି ଉକ୍ତିଟି କାହାର? ହଣ୍ଟର ସାହେବ, ମୃତ୍ୟୁଞ୍ଜୟ ରଥ, ଜନ୍ ବିମ୍ସ, ବିଜୟ ଚନ୍ଦ୍ର ମଜୁମଦାର। ଏହାର ସଠିକ ଉତ୍ତରଟି ହେଉଛି ଜନ୍ ବିମ୍ସ କହିଥିଲେ ଦ ରସକଲ୍ଲୋଳ waves of delight is most popular poem in ଓଡ଼ିଶା। ଆଧ୍ୟାତ୍ମିକ ଭାବନା, 6 ନମ୍ବର ପ୍ରଶ୍ନ। ଆଧ୍ୟାତ୍ମିକ ଭାବନା ଓ ଚେତନା ଦୃଷ୍ଟିରୁ ଦୁଇ ଦିନ କୃଷ୍ଣ ଯେ ଦୁଇ ସ୍ୱତନ୍ତ୍ର ବ୍ୟକ୍ତି, ଏଥିରେ ସନ୍ଦେହ ନାହିଁ। ଏଇଟା କିଏ କହିଥିଲେ? ପ୍ରଥମ ଅପସନ ହରେକୃଷ୍ଣ ମହତାବ, ଦ୍ୱିତୀୟ ଅପସନ ସୂର୍ଯ୍ୟ ନାରାୟଣ ଦାସ, ତୃତୀୟ ଅପସନ ପଠାଣି ପଟ୍ଟନାୟକ, ଚତୁର୍ଥ ଅପସନ ସୁରେନ୍ଦ୍ର ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ଡି ସୁରେନ୍ଦ୍ର ମହାନ୍ତି। 7 ନମ୍ବର, ମଥୁରା ମଙ୍ଗଳ ଓ ରସକଲ୍ଲୋଳର ବିଷୟବସ୍ତୁରେ କୌଣସି ନାହିଁ ବୋଲି କିଏ ମତ ଦେଇଛନ୍ତି? ସୁରେନ୍ଦ୍ର ମହାନ୍ତି, ମୃତ୍ୟୁଞ୍ଜୟ ରଥ, ଆର୍ତ୍ତବଲ୍ଲଭ ମହାନ୍ତି, ଗୌରୀ କୁମାର ବ୍ରହ୍ମା। ଏହାର ସଠିକ ଉତ୍ତରଟି ହେଉଛି ସୁରେନ୍ଦ୍ର ମହାନ୍ତି କହିଥିଲେ ମଥୁରା ମଙ୍ଗଳ ଓ ରସକଲ୍ଲୋଳ ବିଷୟବସ୍ତୁ କୌଣସି ନାହିଁ ବୋଲି ମତ ଦେଇଥିଲେ ସୁରେନ୍ଦ୍ର ମହାନ୍ତି। 8 ନମ୍ବର ପ୍ରଶ୍ନ, କେଉଁଠି ଦୀନକୃଷ୍ଣ ଦାସଙ୍କ ରଚନା ନୁହେଁ? ନାବକେଳି, ଦ୍ରାଢ୍ୟତା ଭକ୍ତି, ମଧୁସୂଦନ ବିଳାସ, ଅଳଙ୍କାର ବୋଲି। ଏହାର ସଠିକ ଉତ୍ତରଟି ହେଉଛି ଦ୍ରାଢ୍ୟତା ଭକ୍ତି ଦୀନକୃଷ୍ଣ ଦାସଙ୍କର ରଚନା ନୁହେଁ। ଦୀନକୃଷ୍ଣ ଦାସଙ୍କର ଜୀବନୀ ବିଷୟରେ ଦାଢ୍ୟତା ଭକ୍ତି ପୁସ୍ତକରେ ଆଲୋଚନା କରାଯାଇଛି। 9 ନମ୍ବର ପ୍ରଶ୍ନ, ପ୍ରଥମେ କିଏ ରସକଲ୍ଲୋଳ କାବ୍ୟର ଶୁଦ୍ଧ ସଂସ୍କରଣ ପ୍ରକାଶ କରିଥିଲେ? ପଠାଣି ପଟ୍ଟନାୟକ, କୃଷ୍ଣଚରଣ ସାହୁ, ଆର୍ତ୍ତବଲ୍ଲଭ ମହାନ୍ତି, କରୁଣାକର କର। ଏହାର ସଠିକ ଉତ୍ତରଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି ପ୍ରଥମେ ରସକଲ୍ଲୋଳ କାବ୍ୟର ଶୁଦ୍ଧ ସଂସ୍କରଣ କରିଥିଲେ। 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନଟି ସଜାଇବା ପାଇଁ ଦେଇଛି କ୍ରମ ଅନୁସାରେ। ପ୍ରଥମେ ଅଛନ୍ତି ଧନଞ୍ଜୟ ଭଞ୍ଜ, ଲୋକନାଥ ବିଦ୍ୟାଧର, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ। ଦ୍ୱିତୀୟ ଅଛନ୍ତି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଲୋକନାଥ ବିଦ୍ୟାଧର, ଧନଞ୍ଜୟ ଭଞ୍ଜ। ତୃତୀୟ ଅପସନ ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଲୋକନାଥ ବିଦ୍ୟାଧର। ଚତୁର୍ଥ ଅପସନ ଲୋକନାଥ ବିଦ୍ୟାଧର, ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ। ଏହାର ସଠିକ ଉତ୍ତରଟି ହେବ ଧନଞ୍ଜୟ ଭଞ୍ଜ, ଲୋକନାଥ ବିଦ୍ୟାଧର, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ। 11 ନମ୍ବର, ରସକଲ୍ଲୋଳ କାବ୍ୟର ଛାନ୍ଦ ସଂଖ୍ୟା କେତେ? ପ୍ରଥମ ଅପସନ 36, ଦ୍ୱିତୀୟ ଅପସନ 38, ତୃତୀୟ ଅପସନ 32, ଚତୁର୍ଥ ଅପସନ 34। ଏହାର ସଠିକ ଉତ୍ତରଟି ହେଉଛି ରସକଲ୍ଲୋଳ କାବ୍ୟର ଛାନ୍ଦ ସଂଖ୍ୟା ହେଉଛି 34। କାବ୍ୟ ପରମ୍ପରା ଅଧୀନ ହୋଇ ବୈଷ୍ଣବ କବି ରସକଲ୍ଲୋଳ କାବ୍ୟାରମ୍ଭରେ କେଉଁ ଦେବତାଙ୍କୁ ପ୍ରଥମେ ସ୍ମରଣ କରୁଥିଲେ, ପ୍ରାର୍ଥନା କରୁଥିଲେ? ପ୍ରଥମ ଅପସନ ବିଷ୍ଣୁ, ଦ୍ୱିତୀୟ ଅପସନ ଗଣେଶ, ତୃତୀୟ ଅପସନ ଶ୍ରୀ ଜଗନ୍ନାଥ, ଚତୁର୍ଥ ଅପସନ କୃଷ୍ଣ। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ ଜଗନ୍ନାଥ। କାବ୍ୟ ପରମ୍ପରା ଅନୁସାରେ ରସକଲ୍ଲୋଳ କାବ୍ୟ ଆରମ୍ଭ କରୁଥିଲେ ଦୀନକୃଷ୍ଣ ଦାସ, ସେ ଜଗନ୍ନାଥଙ୍କୁ ଆରାଧନା ବା ପ୍ରାର୍ଥନା କରୁଥିଲେ। 13 ନମ୍ବର, କବି ଯେ ସତ ମିଛ କରି କହନ୍ତି, ଏହା କାହାର ଉକ୍ତି? ପ୍ରଥମ ଅପସନ ଦୀନକୃଷ୍ଣ ଦାସ, ଦ୍ୱିତୀୟ ଅପସନ ଉପେନ୍ଦ୍ର ଭଞ୍ଜ, ତୃତୀୟ ଅପସନ ବଳଦେବ ରଥ, ଚତୁର୍ଥ ଅପସନ ଅଭିମନ୍ୟୁ ସାମନ୍ତ ସିଂହାର। ଏହାର ସଠିକ ଉତ୍ତର ହେଉଛି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ କହୁଛନ୍ତି କବି ଯେ ସତ ମିଛ କରି କହନ୍ତି। 14 ନମ୍ବର, ଐତିହାସିକ ବିନାୟକ ମିଶ୍ର ରସକଲ୍ଲୋଳକୁ କାହା ସହିତ ତୁଳନା କରିଛନ୍ତି? ପ୍ରଥମ ଅପସନ ମଥୁରା ମଙ୍ଗଳ, ଦ୍ୱିତୀୟ ଅପସନ ଗୀତ ଗୋବିନ୍ଦ, ତୃତୀୟ ଅପସନ କଲ୍ଲୋଳେ ପଦଲାଳିତ୍ୟମ୍, ଚତୁର୍ଥ ଅପସନ କଳା କୌତୁକ। ଏହାର ସଠିକ ଉତ୍ତର ହେଉଛି କଣ? ଗୀତ ଗୋବିନ୍ଦ। ଐତିହାସିକ ବିନାୟକ ମିଶ୍ର ରସକଲ୍ଲୋଳକୁ ଗୀତ ଗୋବିନ୍ଦ ସହିତ ତୁଳନା କରିଛନ୍ତି। 15 ନମ୍ବର ପ୍ରଶ୍ନ, କସ୍ତମ ସହିତ ଖସ୍ତମର ମିଳନ ଅଛି। କସ୍ତମରେ ଥିବା ପ୍ରଶ୍ନ ଗୁଡିକ ହଉଛି ବୃନ୍ଦାବତୀ ଦାସୀ, ଲୋକନାଥ ବିଦ୍ୟାଧର, ସଦାନନ୍ଦ କବି ସୂର୍ଯ୍ୟ, ଦୀନକୃଷ୍ଣ ଦାସ। ଖସ୍ତମରେ ଅଛି ଚକ୍ରଧର ବିଳାସ, ପୂର୍ଣ୍ଣତମ ଚନ୍ଦ୍ରୋଦୟ, ବୃନ୍ଦାବନ ବିହାର,
ଯୁଗଳ ରସାମୃତ ଲହରୀ। ତାହେଲେ କସ୍ତମରେ ଆଉ ଖସ୍ତମର ମିଳନ ଯଦି ଆମେ କରିବା, ବୃନ୍ଦାବତୀ ଦାସୀ ଏହା ପୂର୍ଣ୍ଣତମ ଚନ୍ଦ୍ରୋଦୟ, ଲୋକନାଥ ବିଦ୍ୟାଧର ଏହା ବୃନ୍ଦାବନ ବିହାରୀ, ସଦାନନ୍ଦ ବ୍ରହ୍ମା ଏହା ଯୁଗଳ ରସାମୃତ ଲହରୀ ଦ୍ୱାରା ସମ୍ପର୍କିତ, ଦୀନକୃଷ୍ଣ ଦାସ ଏହା ଚକ୍ରଧର ବିଳାସ ସହିତ ସମ୍ପର୍କିତ। ଏହାର ସଠିକ ଉତ୍ତର ଅପସନଟି ହେଉଛି ତୃତୀୟ ଅପସନ ସି। 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନଟି ହେଉଛି, କେଉଁ କବି ଦୃଢ ଭାବରେ ରାଜାଙ୍କ ନାମରେ ଗୀତ ଭଣିବା ନାହିଁ ବୋଲି କହିଥିଲେ? ପ୍ରଥମ ଅପସନ ଦୀନକୃଷ୍ଣ ଦାସ, ଦ୍ୱିତୀୟ ଅପସନ ବ୍ରଜନାଥ ବଡ଼ଜେନା, ତୃତୀୟ ଅପସନ ଉପେନ୍ଦ୍ର ଭଞ୍ଜ, ଚତୁର୍ଥ ଅପସନ ଅଭିମନ୍ୟୁ ସାମନ୍ତସିଂହାର। ଏହାର ସଠିକ ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ କହିଥିଲେ ଯେ ରାଜାଙ୍କ ନାମରେ ଆମେ ଗୀତ ଲେଖିବା ନାହିଁ। 17 ନମ୍ବର, ଜଗମୋହନ ଛାନ୍ଦର ରଚୟିତା କିଏ? ପ୍ରଥମ ଅପସନ ବିଶ୍ୱନାଥ ଖୁଣ୍ଟିଆ, ଦ୍ୱିତୀୟ ଅପସନ ଦୀନକୃଷ୍ଣ ଦାସ, ତୃତୀୟ ଅପସନ ଦ୍ୱାରିକା ଦାସ, ଚତୁର୍ଥ ଅପସନ ପୁରୁଷୋତ୍ତମ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ ଜଗମୋହନ ଛାନ୍ଦର ରଚୟିତା। 18 ନମ୍ବର ପ୍ରଶ୍ନ, କାଠି ଲାଗିରୁ ମଜଣା ଠାରୁ ସୁବେଶ ଶୋଭା ଦେଖି କୁମତି ଦୀନକୃଷ୍ଣର ମନେ ହେଲା ପରମ ସୁଖୀ। ଜଗନ୍ନାଥଙ୍କ ସେବା ସମ୍ପର୍କରେ ଏହି ପଦ କେଉଁ ଗ୍ରନ୍ଥର? ପ୍ରଥମ ଅପସନ ରସବିନୋଦ, ଆଦତ୍ରାଣ ଚଉତିସା, ଜଗମୋହନ ଛାନ୍ଦ, ରସକଲ୍ଲୋଳ। ଏହାର ସଠିକ ଉତ୍ତରଟି ହେଉଛି ରସକଲ୍ଲୋଳ ଗ୍ରନ୍ଥର ଅଂଶ ଅଟେ। 19 ନମ୍ବର, କବି ହୋଇ କରୁଥିବା ନିର୍ମଳ କବିତ୍ୱ କର୍ଣ୍ଣ ଦେଇ ଶୁଣୁଥିବ ରସିକ ପଣ୍ଡିତ। ରସକଲ୍ଲୋଳ କେଉଁ ଛାନ୍ଦରୁ ଏହା ଆସିଛି? ପ୍ରଥମ ଅପସନ 17 ଛାନ୍ଦ, 27 ଛାନ୍ଦ, ସପ୍ତମ ଛାନ୍ଦ, ପଞ୍ଚମ ଛାନ୍ଦ। ଏହାର ସଠିକ ଉତ୍ତରଟି ହେଉଛି ସପ୍ତମ ଛାନ୍ଦ। 20 ନମ୍ବର ପ୍ରଶ୍ନ, କସ୍ତମ ସହିତ ଖସ୍ତମର ମିଳନ। କସ୍ତମର ଅଛି କଳା କୌତୁକ, ରସକଲ୍ଲୋଳ, ଈଶ୍ୱର ଚନ୍ଦ୍ରାନନ୍ଦ ଚମ୍ପୁ ଆଉ ରସ ପଞ୍ଚକ। ଖସ୍ତମର ଅଛି ପଞ୍ଚବର୍ଣ୍ଣ ଆଦି ନିୟମ, ଆଦ୍ୟ ନିୟମ। ଦ୍ୱିତୀୟ ଅପସନ ହେଉଛି ଚୌତିସା ନିୟମ, ଆଦ୍ୟ କ ବର୍ଣ୍ଣ, ଆଦ୍ୟ ପ୍ରାନ୍ତ କ ବର୍ଣ୍ଣ। ଏହାର ଯଦି ଆମେ ମେଳ କରିବା ତାହେଲେ କଣ ହେବ? କଳା କୌତୁକ ଆଦ୍ୟ ପ୍ରାନ୍ତ କ ବର୍ଣ୍ଣ, କଳା କୌତୁକ ଆରମ୍ଭରେ କ ଏବଂ ଶେଷରେ ମଧ୍ୟ କ ରହିବ। ତା ପରବର୍ତ୍ତୀ ଦେଖିବା ଆମେ ରସକଲ୍ଲୋଳ ଆଦ୍ୟ ବର୍ଣ୍ଣ କ ଅକ୍ଷର। ଓକେ, ଈଶ୍ୱର ଚନ୍ଦ୍ରାନନ୍ଦ ଚମ୍ପୁ ଏହା କଣ ହେବ? ଚୌତିସା ନିୟମରେ ରଚିତ। ରସପଞ୍ଚକ ପଞ୍ଚବର୍ଣ୍ଣ ଆଦ୍ୟ ନିୟମରେ ଏହା ରଚିତ। ଏହାର 20 ନମ୍ବର ସଠିକ ଉତ୍ତର ଅପସନଟି କଣ ହେବ? 22 ବି ହେବ। 20 ନମ୍ବର ସଠିକ ଉତ୍ତର ଅପସନଟି ବି ହେବ। ତାପରେ 21 ନମ୍ବର, କବିଜା କରେ ମୂର୍ଖକୁ ସ୍ତୁତି, ଏଥିରୁ ନାହିଁ ବଡ ବିପତ୍ତି। ଏଥିକି ପ୍ରତି ଛାତିରେ କାତି ମରିବା ଭଲ ହୁଏ। କାହାର ଉକ୍ତି ବା କିଏ ଲେଖିଥିଲେ ଏଟା? ଦୀନକୃଷ୍ଣ ଦାସ, ବଳଦେବ ରଥ, ଯଦୁମଣି ମହାପାତ୍ର, ବ୍ରଜନାଥ ବଡ଼ଜେନା। ଏହାର ସଠିକ ଉତ୍ତରଟି ହେଉଛି କଣ? ଦୀନକୃଷ୍ଣ ଦାସ ଏ କଥା କହିଥିଲେ। 22 ନମ୍ବର ପ୍ରଶ୍ନକୁ ଯିବା ଆମେ। ରସକଲ୍ଲୋଳର କେଉଁ ଛାନ୍ଦଟି ଆଦ୍ୟ ପ୍ରାନ୍ତ କ ଅକ୍ଷରରେ ରଚିତ ହୋଇଛି? ପ୍ରଥମ ଅପସନ ଦଶମ ଛାନ୍ଦ, ଦ୍ୱିତୀୟ ଅପସନ ଅଷ୍ଟମ ଛାନ୍ଦ, ତୃତୀୟ ଅପସନ ଚତୁର୍ଥ ଛାନ୍ଦ ଏବଂ ଚତୁର୍ଥ ଅପସନ ପ୍ରଥମ ଛାନ୍ଦ। ଏହାର ସଠିକ ଉତ୍ତରଟି ହେଉଛି କଣ? ପ୍ରଥମ ଛାନ୍ଦଟି ରସକଲ୍ଲୋଳର ଆଦ୍ୟ ଓ ପ୍ରାନ୍ତ କ ନିୟମରେ ରଚିତ। 23 ନମ୍ବର ପ୍ରଶ୍ନ, କସ୍ତମ ସହିତ ଖସ୍ତମ ମିଳନ କରିବାର ଅଛି। କସ୍ତମର ଅଛି କୃଷ୍ଣଙ୍କ ବାଲ୍ୟଲୀଳା, ଜଗନ୍ନାଥଙ୍କର ସେବା ଓ ପୂଜାବିଧି, ତୃତୀୟ ହେଉଛି ଗୋପୀ ମାନଙ୍କର ସହ ଶ୍ରୀକୃଷ୍ଣଙ୍କ ରସକ୍ରୀଡ଼ା ଏବଂ ଚତୁର୍ଥ ହେଉଛି କବି ଜୀବନର ଉପେକ୍ଷା, ଅନାଦର, ଲାଞ୍ଛନା। ଖସ୍ତମରେ ଅଛି ଚତୁର୍ଦ୍ଦଶ ଛାନ୍ଦ, ତ୍ରୟୋବିଂଶ ଛାନ୍ଦ, ଷୋଡଶ ଛାନ୍ଦ, ଚତୁର୍ଥ ଛାନ୍ଦ। ଏହାର ସଠିକ ଉତ୍ତରଟି କଣ ହେବ? କୃଷ୍ଣଙ୍କ ବାଲ୍ୟଲୀଳା। ଓକେ, କୃଷ୍ଣଙ୍କ ବାଲ୍ୟଲୀଳା ଏହା ହେଉଛି
चतुर्थ छांद कृष्णଙ୍କ ବାଲ୍ୟଳା ହେଉଛି ଚତୁର୍ଥ ଛାନ୍ଦ। ପରବର୍ତ୍ତୀ ଦେଖିବା ଆମେ ଶ୍ରୀକୃଷ୍ଣଙ୍କ ସେବା ଶ୍ରୀ ଜଗନ୍ନାଥଙ୍କର ସେବା ଓ ପୂଜା ବିଧି ଚତୁର୍ଦ୍ଦଶ ଛାନ୍ଦ। ଗୋପୀ ମାନଙ୍କ ସହ ଶ୍ରୀକୃଷ୍ଣଙ୍କର ରୀତି କ୍ରୀଡ଼ା ହେଉଛି ତ୍ରୟୋବିଂଶ ଛାନ୍ଦ। କବି ଜୀବନର ଅପେକ୍ଷା ଓ ଅନାଦର ଲାଞ୍ଛନା ଷୋଡଶ ଛାନ୍ଦ। ଏହାର ସଠିକ ଉତ୍ତରଟି କଣ ହବ? ସି ଅପସନ ହବ। 24 ନମ୍ବର ପ୍ରଶ୍ନକୁ ଯିବା। ରସକଲ୍ଲୋଳ କାବ୍ୟର ଅନୁକ୍ରମ ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଟି ସୃଷ୍ଟି କରିଥିଲେ? ପ୍ରଥମ ଅପସନ ବୈଦେହୀଶ ବିଳାସ, ଦ୍ୱିତୀୟ ଅପସନ ପ୍ରେମ ସୁଧାନିଧି, ତୃତୀୟ ଅପସନ ଲାବଣ୍ୟବତୀ, ଚତୁର୍ଥ ଅପସନ କଳା କୌତୁକ। ଏହାର ସଠିକ ଉତ୍ତରଟି ହବ କଳା କୌତୁକ। ରସକଲ୍ଲୋଳ କାବ୍ୟକୁ ଅନୁକ୍ରମ କରି ଉପେନ୍ଦ୍ର ଭଞ୍ଜ କଳା କୌତୁକ ରଚିଥିଲେ। 25 ନମ୍ବର କେଉଁଟି ଐତିହାସିକ କାବ୍ୟ? ପ୍ରଥମ ଅପସନ ସମର ତରଙ୍ଗ, ଦ୍ୱିତୀୟ ଅପସନ କପଟ ପାସା, ତୃତୀୟ ଅପସନ ଚନ୍ଦ୍ରକଳା, ଚତୁର୍ଥ ଅପସନ ସୁଲକ୍ଷଣା। ଏହାର ସଠିକ ଉତ୍ତରଟି ହେଉଛି ସମର ତରଙ୍ଗ ଐତିହାସିକ କାବ୍ୟ। 26 ନମ୍ବର ପ୍ରଶ୍ନକୁ ଯିବା। କାହିଁକି ମତେ ସଂସାର ଲୋଟ ମଧ୍ୟରେ ପ୍ରଭୁ କଲ, ସଂଘଟ କିମ୍ବା ନକଲ ଚରଣ ପଦ୍ମ କୁସୁମ ଲିଟ ହେ। ଏହି ପଦଟି କେଉଁ କାବ୍ୟର ଅଂଶବିଶେଷ? ପ୍ରଥମ ଅପସନ ହେଉଛି ଜଗନ୍ନାଥ ଜଣାଣ, ଦ୍ୱିତୀୟ ଅପସନ କଳା କୌତୁକ, ତୃତୀୟ ଅପସନ ରସକଲ୍ଲୋଳ, ଚତୁର୍ଥ ଅପସନ ଆର୍ତ୍ତତାରଣ ଚଉତିଶ। ଏହାର ସଠିକ ଉତ୍ତରଟି ହେଉଛି କଣ? ରସକଲ୍ଲୋଳ। କାହିଁକି ମତେ ସଂସାର ଲଟ ମଧ୍ୟରେ ପ୍ରଭୁ କଲ, ସଂଘଟ କିମ୍ବା ନକଲ ଚରଣ ପଦ୍ମ କୁସୁମ ଲିଟ। ଏହା ହେଉଛି ରସକଲ୍ଲୋଳ କାବ୍ୟର ଅନ୍ତର୍ଗତ। 27 ନମ୍ବର ପ୍ରଶ୍ନକୁ ଯିବା ଆମେ। ତୁମ୍ଭଙ୍କୁ ନାହିଁ ମୋର ଡର, ମୋ ପ୍ରଭୁ ବେଳେ ବଳିୟାର, ଜଗତ ସୃଷ୍ଟି ଆନ ହେଲେ ଗୀତ ମୁଁ ଆନକୁ ନ ବୋଲେ। ଦୀନକୃଷ୍ଣଙ୍କର ଏହି ପଂକ୍ତି କେଉଁଥିରେ ବର୍ଣ୍ଣିତ? ରସକଲ୍ଲୋଳ, ଆର୍ତ୍ତତ୍ରାଣ ଚଉତିଶା, ରସ ବିନୋଦ, ନାବ କେଳି। ଏହାର ସଠିକ ଉତ୍ତରଟି ହେଉଛି ବି ଅପସନ ଆର୍ତ୍ତତ୍ରାଣ ଚଉତିଶାରେ ଏହା ବର୍ଣ୍ଣିତ ହୋଇଛି। 28 ନମ୍ବର କମ୍ପାରେଟିଭ ଗ୍ରାମାର ଗ୍ରନ୍ଥରେ କିଏ ରସକଲ୍ଲୋଳକୁ କେତେକ ସରଳ ସୁନ୍ଦର ପଦାବଳୀ ଉଦ୍ଧାର କରି କବିଙ୍କର ଭୂୟସୀ ପ୍ରଶଂସା କରିଥିଲେ? ପ୍ରଥମ ଅପସନ ଜନ୍ସ ବିମ୍ସ, ଦ୍ୱିତୀୟ ଅପସନ ଗିୟର୍ସନ, ତୃତୀୟ ଅପସନ ବିଜୟ ଚନ୍ଦ୍ର ମଜୁମଦାର, ଚତୁର୍ଥ ଅପସନ ହଣ୍ଟର ସାହେବ। ଏହାର ସଠିକ ଉତ୍ତରଟି ହେଉଛି ଜନ୍ସ ବିମ୍। 29 ନମ୍ବର ପ୍ରଶ୍ନକୁ ଯିବା। ରସକଲ୍ଲୋଳ କାବ୍ୟଟିର ମୂଳ ଉତ୍ସ କେଉଁଠି? ପ୍ରଥମ ଅପସନ କଳା କୌତୁକ, ଦ୍ୱିତୀୟ ଅପସନ ମହାଭାରତ, ତୃତୀୟ ଅପସନ ବିଚିତ୍ର ରାମାୟଣ, ଚତୁର୍ଥ ଅପସନ ହରିବଂଶ। ଏହାର ସଠିକ ଉତ୍ତରଟି କଣ ହବ? ରସକଲ୍ଲୋଳ କାବ୍ୟର ମୂଳ ଉତ୍ସ ହେଉଛି ହରିବଂଶ। ହରିବଂଶକୁ ଆଧାର କରି ଏହା ରଚିତ। 30 ନମ୍ବର କାଳକ୍ରମ ଅନୁସାରେ ତାକୁ ସଜେଇବା। ପ୍ରଥମେ ଅଛି ବୃନ୍ଦାବତୀ ଦାସୀ, ଭକ୍ତଚରଣ, ଦୀନକୃଷ୍ଣ ଦାସ, ବୈଜନାଥ, ଭୂପତି ପଣ୍ଡିତ। ଦ୍ୱିତୀୟରେ ଅଛି ଭୂପତି ପଣ୍ଡିତ, ଦୀନକୃଷ୍ଣ, ଭକ୍ତଚରଣ, ବୈଜନାଥ, ବୃନ୍ଦାବତୀ ଦାସୀ। ତୃତୀୟ ଅଛି ଭୂପତି ପଣ୍ଡିତ, ବୃନ୍ଦାବତୀ ଦାସୀ, ଭକ୍ତଚରଣ, ଦୀନକୃଷ୍ଣ, ବୈଜନାଥ। ଚତୁର୍ଥଟି ଅଛି ଭକ୍ତଚରଣ, ବୃନ୍ଦାବତୀ ଦାସୀ, ଭୂପତି ପଣ୍ଡିତ, ଦୀନକୃଷ୍ଣ, ବୈଜନାଥ। ଏମିତି ଆମେ କାଳକ୍ରମ ଅନୁସାରେ ସଜେଇବା ତାହେଲେ ପ୍ରଥମେ ଆସିଯିବ ଭୂପତି ପଣ୍ଡିତ, ଭୂପତି ପଣ୍ଡିତଙ୍କ ପରେ ଆସିବେ ବୃନ୍ଦାବତୀ ଦାସୀ, ବୃନ୍ଦାବତୀ ଦାସୀଙ୍କ ପରେ ଆସିବେ ଭକ୍ତଚରଣ, ଭକ୍ତଚରଣ ଦାସଙ୍କ ପରେ ଦୀନକୃଷ୍ଣ, ଦୀନକୃଷ୍ଣ ଦାସଙ୍କ ପରେ ବ୍ରଜନାଥ, ବୈଜନାଥ। ଏଥିସହିତ ଆମେ ଦୀନକୃଷ୍ଣ ଓ ରସକଲ୍ଲୋଳ ସମ୍ବନ୍ଧିତ ଆଧାରିତ 30 ଗୋଟି ପ୍ରଶ୍ନ ଆଲୋଚନା କଲେ। ଆଶା କରୁଛି ପ୍ରଶ୍ନ ଗୁଡିକ ଉତ୍ତର ଆପଣମାନଙ୍କୁ ଜାଣିବାରେ ସହାୟକ ହୋଇଥିବ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରି ଜଣାନ୍ତୁ। ଏଥିସହିତ ଆଜିର ଭିଡିଓକୁ ଆମେ ଏଠି ସମାପ୍ତ କରିବା। ଧନ୍ୟବାଦ।